ଉପରେ ଯୋଉ ଫଟୋ ଦେଖୁଛ, ତମାନେ ତ ବହୁତ ଭଲ ଭାବରେ ଜାଣିଥିବ, ଯେତେବେଳେ କି ଏବେ ଏଇ ଝିଅଟିକି ତା ଶ୍ୱଶୁର ଘର ଲୋକ ଯୌତୁକ ଲୋଭରେ ମାରିଦେଲେ। ଯେତେବେଳେ କି ସେଇ ଝିଅଟି ଘର ବାପା ମା ବହୁତ ଜିନିଷ ଦେଇଥିଲେ, ତାପରେ ବି ଝିଅଟିର ଶ୍ୱଶୁର ଘର ଲୋକ ଏତେ ଲୋଭ, ମାନେ କହିଲେ ନ ସରେ। ସେ ଝିଅଟିର ଶ୍ୱଶୁର ଘର ବହୁତ ପଇସା ଥିଲା, ତାପରେ ବି ଝିଅଟିର ବାପା ଠାରୁ ଏତେ ଆଶା ରଖିକି ତାକୁ ବହୁତ ଟର୍ଚର କଲେ। ଏମିତି କି ମାଡ଼ ମାରିକି କୋଳା ମାରି ଦେଇଛନ୍ତି ଜୀବନରୁ। ତମାନେ ଦେଖୁଥିବ। ଗୋଟେ କଥା କହିବି ଆଜ୍ଞା, ଆଜିକା ଡେଟ୍ରେ ଯଦି ତମାନେ ବି ଏତେ ଶିକ୍ଷିତ ହେଇକି ଗୋଟେ ଝିଅର ବାପ ଘରକୁ ଏତେ ଟର୍ଚର କରୁଛ କିଛିଟା ଧନ ସମ୍ପତ୍ତି ପାଇଁ, ତାହେଲେ ତମାନେ ହଉଛ ଦୁନିଆର ସବୁଠୁ ବଡ ମୂର୍ଖ। ଆଉ ହଁ, ଗୋଟେ ଝିଅକୁ ଜୀବନରୁ ମାରିଦେଲେ କେବେ ବି ହେଲେ ଯୌତୁକ ମିଳେନି। କାହିଁକି ନା ଗୋଟେ ଝିଅ ବଞ୍ଚିଥିଲେ ସିଏ ହିଁ ତମମାନଙ୍କର ବହୁତ ବଡ ଯୌତୁକ। ଗୋଟେ ବାପା ମାକୁ ଯାଇକି ଥରେ ପଚାର, କେତେ ଦୁଃଖ କଷ୍ଟ କରିକି ଗୋଟେ ଝିଅକୁ ଛୋଟରୁ ବଡ କରିକି, ସେମାନଙ୍କୁ ପାଠ ପଢେଇକି, ଏଜୁକେଟେଡ କରିକି, ପର ମୁହୂର୍ତ୍ତରେ ଯେତେବେଳେ ବାହାଘର କରୁଛନ୍ତି ନା, ସେଇ ଟାଇମରେ କେତେ ଧନ ସମ୍ପତ୍ତି ଦେଇକି ବୁଡି ଯାଉଛନ୍ତି। ଆଉ ତମାନେ ତାପରେ ମଧ୍ୟ ସେ ଝିଅଠୁ ଆହୁରି ଆଶା ରଖୁଛ ତମାନେ ଦୁନିଆ।